ମାତିଛନ୍ତି ସାଇବର ଠକ। ଟାର୍ଗେଟରେ ଭୁବନେଶ୍ୱର, ଦୁଇ ମାସରେ ଲୁଟିଛନ୍ତି 1,72,00,000 ଟଙ୍କା। ସୋସିଆଲ ମିଡିଆରେ ଆସୁଛି ସହଜରେ ଟଙ୍କା ପାଇବାର ଲୋଭନୀୟ ଯୋଜନା। ଲୋକେ ଜାଣିପାରୁନାହାନ୍ତି ଯେ ଏହା ସାଇବର ଠକଙ୍କ ଥୋପ, ପାଲରେ ପଡ଼ୁଛନ୍ତି, ହରାଉଛନ୍ତି ଲକ୍ଷ ଲକ୍ଷ। ସାଇବର ଠକଙ୍କ ଜାଲରେ ଛନ୍ଦି ହୋଇ ଚାଲିଛନ୍ତି ରାଜଧାନୀବାସୀ। ବଡ଼ବଡ଼ିଆଙ୍କ ଠାରୁ ଆରମ୍ଭ କରି ଗରିବ ଶ୍ରେଣୀ ଲୋକ ବି ସାଇବର ଠକଙ୍କ ଜାଲରେ ପଡ଼ୁଛନ୍ତି। ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ତଥ୍ୟ ଚୋରି କରୁଛନ୍ତି ସାଇବର ଅପରାଧୀ। ସୋସିଆଲ ମିଡିଆରେ ବ୍ୟାପୁଛି ସାଇବର ଠକାମିର ଜାଲ। ଗତ ଦୁଇ ମାସ ଭିତରେ ରାଜଧାନୀବାସୀଙ୍କୁ 72,00,000 ଟଙ୍କାର ଚୂନ ଲଗାଇଛନ୍ତି ସାଇବର ଠକ। ଏପ୍ରିଲ ମାସରେ 76,50,000 ଟଙ୍କା ଓ ମେ ମାସରେ 95,75,000 ଟଙ୍କା ଲୁଟି ନେଇଛନ୍ତି। ଅଧିକାଂଶ ସମୟରେ ସାଇବର ଠକ ଲୋଭନୀୟ ଅଫର ଦେଇଥାନ୍ତି। କମ୍ପାନୀରେ ଟଙ୍କା ବିନିଯୋଗ କଲେ ବର୍ଷକୁ 50%ରୁ ଅଧିକ ଲାଭ ମିଳିବା କଥା ବି କହିଥାନ୍ତି। ଯଦି ଆପଣ ତାଙ୍କ ଲୋଭନୀୟ ଅଫରର ଲୋଭରେ ପଡ଼ିଲେ ତାହେଲେ କଥା ସରିଲା। ପ୍ରଥମେ ସେମାନେ ହାତେଇବେ ଆପଣଙ୍କର ଆକାଉଣ୍ଟ ଡିଟେଲ, ଏହାପରେ ଗୁଳୁଗୁଳୁ ହୋଇ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ହୋଇଯିବ ଗାଏବ। ଏ ବର୍ଷ ଏପ୍ରିଲରେ ସାରା ରାଜ୍ୟରୁ 313 ସାଇବର ଠକାମୀ ଅଭିଯୋଗ ଆସିଥିଲା। ମେରେ ଆସିଥିଲା 336 ଅଭିଯୋଗ। ସାଇବର ଠକାମୀ ରୋକିବା ପାଇଁ କମିଶନରେଟ୍ ପୋଲିସଠାରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ଝାଳନାଳ। ହେଲେ ଓଡ଼ିଶା ପୋଲିସ ଡାଳେ ଡାଳେ ଗଲାବେଳକୁ ସାଇବର ଠକ ପତ୍ରେ ପତ୍ରେ ଡିଆଁ ମାରୁଛନ୍ତି। ସାଧାରଣ ଲୋକ ନିଜେ ସଜାଗ ନହେଲେ ସାଇବର ଠକଙ୍କ ଜାଲରୁ ବର୍ତ୍ତିବା ମୁସ୍କିଲ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।